ଲାଇଫ୍ରେ ଆପଣ ତାଙ୍କୁ ହିରୋ ଭଳି ଦେଖୁଥିବେ, କିନ୍ତୁ ମହାମାରୀ କରୋନା ସମୟରେ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ଜଣେ ରିଅଲ୍ ହିରୋ ଠାରୁ କମ୍ ନୁହଁ। ମହାମାରୀ କରୋନା ସମୟରେ ଯେତେବେଳେ ସମସ୍ତ ବ୍ୟକ୍ତି ନିଜ ଘରେ ରହୁଛନ୍ତି, ସେହି ସମୟରେ ସିଏ ବାହାରକୁ ଆସି ଲୋକଙ୍କ ସେବା କରୁଛନ୍ତି। ଏହା ସହିତ ଓଡ଼ିଆମାନେ ଯେଉଁଠି ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ଆଣିବାକୁ ଏକ ପ୍ରକାର ସାହାଯ୍ୟ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର ଆଗଧାଡ଼ିର ଅଭିନେତା ସବ୍ୟସାଚୀ ମିଶ୍ର, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସବ୍ୟ ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ ସବ୍ୟ ଭାଇ, ପ୍ରଥମତଃ ଏଇ ଯେଉଁ ଆଇଡ଼ିଆଟା କେଉଁ ଭଳି ଆସିଲା ମନକୁ? ମାନେ ଯେହେତୁ ବର୍ତ୍ତମାନ ମହାମାରୀ କରୋନାର ସମୟ, ସମସ୍ତେ ଏକ ପ୍ରକାର ଘରୁ ବାହାରୁ ନାହାନ୍ତି, ତେଣୁ ଏହି ସମୟରେ ଆପଣ ସବୁବେଳେ ଘରୁ ବାହାରକୁ ବାହାରି କେମିତି ଲୋକମାନଙ୍କ ସେବା କରିବା, ତା ସହିତ କିଏ କେଉଁଠି ଫସିକି ରହିଛି ତାଙ୍କୁ ଆଣିକି ତାଙ୍କ ଘରେ ପହଞ୍ଚାଇବା, ଏଇ କାର୍ଯ୍ୟ କରିବାର ମନକୁ ଚିନ୍ତା କେଉଁଠୁ ଆସିଲା? ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲା, ସୋସିଆଲ୍ ମିଡ଼ିଆରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମେସେଜ୍ ଆସିବା ଆରମ୍ଭ ହେଲା ଯେ ଭାଇ ଆମେ ଏଇ ଜାଗାରେ ଫସିକି ଅଛୁ, ଆମର ରାସନ ନାହିଁ କିମ୍ବା ମେଡ଼ିସିନ୍ ଅସୁବିଧା ଅଛି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ସାମ୍ନାକୁ ଆସିଲା, ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା ଯେ ମୁଁ ଇଗ୍ନୋର କରିବା କଥା ନୁହେଁ। ଯଦିଓ ସେତେବେଳେ ଆରମ୍ଭ ସମୟରେ ମୁଁ ବି ଭାବିପାରିନଥିଲି ଯେ କିଛି କରିବା ସମ୍ଭବ ବୋଲି, କିନ୍ତୁ ଆଟଲିଷ୍ଟ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ସାଙ୍ଗେ ଦୁଃଖଦ କଥା ହେଇକି ତାଙ୍କର ସମସ୍ୟା ବୁଝିକି ଚେଷ୍ଟା କରିବା ପାଇଁ ଗୋଟେ ମନ ଭିତରେ ଗୋଟେ ଧାରଣା ଥିଲା। କିନ୍ତୁ ସେ ଚେଷ୍ଟା କେମିତି ଯେ ଭଗବାନ ତାକୁ ସଫଳ କରିଦେଲେ, ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବାରେ ସକ୍ଷମ ହୋଇପାରିଲି। ଅନ୍ୟମାନଙ୍କର ସାହାଯ୍ୟ ବି ମୋତେ ବହୁତ ମିଳିଲା, ଯେଉଁମାନେ ଅଫିସର କୁହନ୍ତୁ, ପୋଲିସ କୁହନ୍ତୁ, ବିଭିନ୍ନ ଅନ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଯେଉଁ ଗଭର୍ଣ୍ଣାନ୍ସ ଆଉ ଗଭର୍ଣ୍ଣମେଣ୍ଟର ଇନଭଲ୍ଭମେଣ୍ଟରେ ବହୁତ ଜିନିଷ ମୋତେ ସୁବିଧାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲି। ତ ଆସ୍ତେ ଆସ୍ତେ ସେ କନଫିଡେନ୍ସ ବି ବଢ଼ିଲା, ଆଉ ଲୋକମାନଙ୍କ ରିକ୍ୱେଷ୍ଟ ବି ଆସିବା ବଢ଼ିଲା, ଆଉ ଯେଉଁଟାକି ବର୍ତ୍ତମାନ ପ୍ରତ୍ୟେକ ଦିନ ପାଖାପାଖି 500ରୁ ଅଧିକା ଲୋକଙ୍କ ରିକ୍ୱେଷ୍ଟ ମୋ ପାଖରେ ପହଞ୍ଚୁଛି। ସବେ ଭାଇ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, କିଛି ଦିନ ତଳେ ଗୋଟେ ନୟାଗଡ଼ର ପରିବାର ପୁରୀକୁ ଯେଉଁ ଯାଇଥିଲେ, ଜଣେ ତାଙ୍କର ପୁଅର ଚୁଟି କାଟିବାକୁ ଯାଇଥିଲେ, ଚୁଟି ପକାଇବାକୁ, ସିଏ ଫସି ଯାଇଥିଲେ, କିନ୍ତୁ ଆପଣଙ୍କ ପ୍ରଚେଷ୍ଟାରେ ସେମାନେ ଘରକୁ ଫେରି ଆସିଥିଲେ। ତ ସେଇ କଥାଟା କହିବେ କି କେମିତି କ'ଣ ସିଏ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଆପଣ କେମିତି ପୁରା ପରିବାର, ସମ୍ପୂର୍ଣ୍ଣ ପରିବାରକୁ ଆଣି ତାଙ୍କ ଘରେ ଛାଡ଼ିଲେ? ମୁଁ ବହୁତ ଗୁଡ଼େ ସୋସିଆଲ୍ ମିଡ଼ିଆରେ, ନ୍ୟୁଜ୍ରେ, ଇଭେନ୍ ଅର୍ଗସ୍ ଟିଭିର ଗୋଟେ କଭରେଜ୍ରେ ବି ମୁଁ ଦେଖିବାକୁ ପାଇଥିଲି ନୟାଗଡ଼ର ଗୋଟେ ପରିବାର ଯିଏକି ଚୁଟି ପକାଇବା ପାଇଁ ଆସିଥିଲେ ଆଉ ବହୁତ ଖରାପ ଅବସ୍ଥାରେ ଥିଲେ। ଏମିତିକି ତାଙ୍କର ଯିଏ ସ୍ତ୍ରୀ ପାୟଲ ମହାରଣା, ସିଏ ଗୋଟେ ରାତି ଅଧରେ, ଯେହେତୁ ତାଙ୍କ ପାଖରେ ଫୋନ୍ ନାହିଁ, କୌଣସି ପ୍ରକାର ଆମ୍ବୁଲାନ୍ସକୁ କଲ୍ କରିବା ପାଇଁ ତାଙ୍କ ପାଖରେ ସକ୍ଷମତା ନାହିଁ, ତ ସେ ବାଧ୍ୟ ହୋଇକି ଏକୁଟିଆ କାହାର ବିନା ସାହାଯ୍ୟରେ ତାଙ୍କ ଛୁଆକୁ ସେଇଠି ରାସ୍ତାରେ, ସେଇ ବାରେଣ୍ଡା, 4 ଫୁଟ୍ର ବାରେଣ୍ଡାରେ ଜନ୍ମ ଦେଇଛନ୍ତି। ଆଉ 4 ମାସର ଉପରେ ଗୋଟେ 4 ଫିଟ୍ର ବାରେଣ୍ଡାରେ ବର୍ଷା ଦିନରେ ରହିବା ଗୋଟେ କଅଁଳା ଛୁଆକୁ ଧରିକି କେତେ କଷ୍ଟ, ସେଇଟା ମୁଁ ସେ ଭିଡ଼ିଓରୁ ଦେଖିକି ଜାଣିପାରିଲି। ଆଉ ସାଙ୍ଗେ ସାଙ୍ଗେ ଲୋକାଲ ଗୋଟେ ଭଲେଣ୍ଟିୟରକୁ ଠିକ୍ କଲି, ଯିଏକି ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ଭିଡ଼ିଓ କଲ୍ କରିକି ତାଙ୍କର ଅବସ୍ଥା ଦେଖିଲି, ଆଉ ତାପରେ ଇମିଡ଼ିଏଟଲି ତାଙ୍କ ସ୍ୱାମୀଙ୍କ ସହିତ ଡିସ୍କସ୍ କଲି, ସେ ଯେଉଁ ମହିଳା ଜଣଙ୍କ ତାଙ୍କ ସହିତ ଡିସ୍କସ୍ କଲି। ତାଙ୍କର କାହା ପାଖେ ଫୋନ୍ ନଥିଲା, ତ ଇମିଡ଼ିଏଟଲି ତାଙ୍କର ଯେତେବେଳେ ଜାଣିଲି ଯେ ହଁ ସେମାନେ ଯିବା ପାଇଁ ଚାହୁଁଛନ୍ତି, ତ ଇମିଡ଼ିଏଟଲି ତାଙ୍କର ଘରେ ପହଞ୍ଚିବା ପାଇଁ ଗାଡ଼ି ବ୍ୟବସ୍ଥା ବି ହୋଇଗଲା, ଆଉ ସେମାନେ ବର୍ତ୍ତମାନ ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚିଛନ୍ତି। ତାଙ୍କ ସ୍ୱାମୀ କିନ୍ତୁ ଚାହିଁଲେ ରହିବା ପାଇଁ ପୁରୀରେ, କାରଣ ଏଇ ଲକଡାଉନ୍ ସମୟରେ ସିଏ ତାଙ୍କ କହିବା ଅନୁସାରେ ସିଏ ଓଡ଼ଗାଁ ପାଖରେ ଯେଉଁ ବାଉଁଶ ଗାଡ଼ିଆ, ସେଇଠି କିଛି ଟ୍ରାକ୍ଟର ରିଲେଟେଡ୍ କିଛି କାମ କରନ୍ତି, ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ତ ଆଟଲିଷ୍ଟ ଏଇ ପୁରୀରେ ଯେତେବେଳେ ସେ ପହଞ୍ଚିଲେ, 3000 ଟଙ୍କା ସରିଗଲା, ସେ ବାଧ୍ୟ ହୋଇକି ଗୋଟେ ରିକ୍ସା ଚଲାଇବା କାମ ଆରମ୍ଭ କଲେ, ଆଉ ତାଙ୍କୁ ସେଠି 2 ପଇସା ମିଳିଲା। ତ ଗୋଟେ ନୂଆ ଏଇ ଯେଉଁ ଲକଡାଉନ୍ ବହୁତ ଲୋକଙ୍କୁ ବହୁତ ନୂଆ ଜୀବିକା ଦେଇଛି, ତ ସିଏ ବି ଯେପର୍ଯ୍ୟନ୍ତ ସମୟ ସ୍ଥିତି ସୁବିଧା ଠିକ୍ ନହେଇଛି, ସେ ସେଇଠି ନୟାଗଡ଼ରେ ହିଁ ରହିକି, ପୁରୀରେ ରହିକି ରିକ୍ସା କାମ କରିବେ ବୋଲି ସେ କହିଦେବେ। ଆଉ ଗୋଟେ କଥା ସବ୍ୟ ଭାଇ, ଯେଉଁଟା ରହିଛି ମାନବ ସେବା ହିଁ ମାଧବ ସେବା, ତେଣୁ ଆପଣ ବର୍ତ୍ତମାନ ସେବା କରୁଛନ୍ତି ଲୋକଙ୍କୁ, ବିଭିନ୍ନ ଜାଗାରେ ଯିଏ ଫସି ରହୁଛନ୍ତି ତାଙ୍କୁ ନେଇକି ପହଞ୍ଚୁଛନ୍ତି, ତେବେ ଅନ୍ୟ କାହାର ଏଇ ଯେଉଁ ଆପଣ ଯେଉଁ କାର୍ଯ୍ୟଟି କରୁଛି, ଆପଣ ଯେଉଁ କାର୍ଯ୍ୟଟି କରୁଛନ୍ତି, ଯେଉଁ ଏଇ ଯେଉଁ ସେବା କରୁଛନ୍ତି, ଅନ୍ୟ କୌଣସି ବ୍ୟକ୍ତି ଏଥିରେ ସହାୟତା ପ୍ରଦାନ କରୁଛନ୍ତି କି? ସବ୍ୟ ଭାଇ, ଆଉ ଗୋଟେ କଥା ରହିଛି ମାନବ ସେବା ହିଁ ମାଧବ ସେବା, ଆପଣ ବର୍ତ୍ତମାନ ଲୋକଙ୍କର ସେବା କରୁଛନ୍ତି, ତେବେ ଏଇ ଯେଉଁ ସେବାଟି ଆପଣ କରୁଛନ୍ତି, ଏଇଟାରେ ଯେଉଁ ଆପଣ ଏଇ ସେବା କରୁଛନ୍ତି, ଅନ୍ୟ କୌଣସି ଲୋକ ଏଥିରେ ସହାୟତାର ହାତ ବଢ଼ାଇଛନ୍ତି କି? ଦେଖନ୍ତୁ, ଗୋଟେ କାମ ସେତେବେଳେ ସକ୍ସେସଫୁଲ୍ ହୁଏ ଯେତେବେଳେ ବହୁତ ଲୋକ ମିଶିକି ସେ କାମଟାକୁ କରିବା ପାଇଁ ଚାହାନ୍ତି। ଆଉ ପର୍ଟିକୁଲାର୍ଲି ଯଦି ମୁଁ ଏଇ ନୟାଗଡ଼ କେସ୍ଟା କଥା କହିବି, ମୁଁ ତ କହିବି ପ୍ରଥମ ସାହାଯ୍ୟ ସେଇ ରିପୋର୍ଟର ଭାଇ ଜଣକ କରିଛନ୍ତି, ଯିଏ ତାକୁ କ୍ୟାପ୍ଚର କରିକି ଗଣମାଧ୍ୟମରେ ଦେଖାଇଲେ। ଗଣମାଧ୍ୟମରେ ଦେଖାଇଲେ ବୋଲି କଥାଟି ମୋ ପାଖରେ ଆସିକି ପହଞ୍ଚିଲା, ବହୁତ ଲୋକଙ୍କ ପାଖରେ ଆସିକି ପହଞ୍ଚିଲା। ତାପରେ ଦ୍ୱିତୀୟ ଜଣେ ଶ୍ରବଣ କୁମାର ବୋଲି ଜଣେ ପୁରୀର ଜଣେ ବାସିନ୍ଦା, ସିଏ ମୋତେ ଭିଡ଼ିଓ କଲ୍ କରିକି ପ୍ରଥମେ ତାଙ୍କ ସାଙ୍ଗେ କନେକ୍ଟ କରିଥିଲେ, ଯାହାଙ୍କୁ ମୁଁ ଭଲେଣ୍ଟିୟର ହିସାବରେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛି। ଇଭେନ୍ ସେଇ ଭିଡ଼ିଓରେ ବି ତାଙ୍କ ସାଙ୍ଗେ କଥା ହେଇଛି। ଶ୍ରବଣ କୁମାରଙ୍କ ପରେ ପୁରୀରେ ଆଉ ଜଣେ ମୋର ଚିହ୍ନା ପରିଚୟ ଅଛନ୍ତି, ଜଣେ ଜ୍ଞାନ ବୋଲି, ଯିଏକି ମାଲଖମ୍ ଡ୍ୟାନ୍ସରେ ୱାର୍ଲଡ ଫେମସ୍, ସିଏ ତାଙ୍କର ସାହାଯ୍ୟ ଲୋଡ଼ିଲି। ତାଙ୍କୁ ମୁଁ କହିଲି ମୋତେ ଗୋଟେ ଗାଡ଼ି ବ୍ୟବସ୍ଥା ଦରକାର, ଗାଡ଼ିର ପେମେଣ୍ଟ ମୁଁ କରିଦେବି, କିନ୍ତୁ ତାଙ୍କୁ ସହି ସଲାମତ ତାଙ୍କର ଗୋଟେ ସେତିକି ଭଲ ଡ୍ରାଇଭର ଯିଏକି ତାଙ୍କୁ ନେଇକି ପହଞ୍ଚାଇବ।
ତାଙ୍କ ସାହାଯ୍ୟ ପାଇଲି। ତାପରେ ଗୋଟେ ଡ୍ରାଇଭର ଯିଏକି ଏଗେନ୍ ତାଙ୍କର ଏଇଭଳିଆ ଗୋଟେ କରୋନା ଟାଇମ୍ରେ ନିଜ ଜାଗାରୁ ବାହାରିକି ଆଉ ଜାଗାରେ ଜଣକୁ ଡ୍ରପ୍ କରିବା ପାଇଁ ରାଜି ହେଲେ, ତ ଏଇ ଯଦି ସମସ୍ତଙ୍କର ସାହାଯ୍ୟ ମୋତେ ନ ମିଳିଥାନ୍ତା ତାହେଲେ ମୁଁ କେବେ ବି ଏଇଟାକୁ ସକ୍ସେସଫୁଲି କରିପାରିନଥାନ୍ତି। ତ ଆରମ୍ଭରୁ ଯେବେଠୁ ମୁଁ ଏଇ କାମ ଆରମ୍ଭ କରିଛି ମୋତେ କୌଣସି ନା କୌଣସି ବାଟରେ ଯେମିତି ମୁଁ କାହାକୁ ସାହାଯ୍ୟ କରୁଛି ସେମିତି ମୋତେ ବି ଲୋକମାନେ ସାହାଯ୍ୟ କରୁଛନ୍ତି ଆଉ ମୁଁ କାହାକୁ ସାହାଯ୍ୟ କରିବାରେ ସକ୍ଷମ ହୋଇପାରୁଛୁ। ଆଉ ଗୋଟେ କଥା ଆମେ ଦେଖିଛୁ ଭାଇ, ଯେଉଁଟା ବାଙ୍ଗାଲୋରରେ ଯେଉଁ କିଛି ଜଣ ଯୁବତୀ ଫସିଥିଲେ ଆପଣ ତାଙ୍କୁ ସାହାଯ୍ୟ କରିଥିଲେ, ସେମାନେ ମଧ୍ୟ ଓଡ଼ିଶାରେ ପହଞ୍ଚିଲା ପରେ ମାନେ ଏକ ଭିଡ଼ିଓ ଜାରି କରିଥିଲେ ଯେଉଁଠି ଆପଣଙ୍କୁ ଧନ୍ୟବାଦ ଦେଇଥିଲେ, ତେବେ ସେଇ ଘଟଣା ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ ସବୁ ଭାଇ, କିଭଳି ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ଆପଣ କିପରି ଭାବେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ବର୍ତ୍ତମାନ ମାନେ ବୋଧେ ଭାରତର କୌଣସି ଏମିତି କୋଣ ନାହିଁ, କୌଣସି ପ୍ରାନ୍ତ ନାହିଁ ଯେଉଁ ପ୍ରାନ୍ତରୁ ମୋତେ ରିକ୍ୱେଷ୍ଟ ନ ଆସିଛି। ଆଉ ଏଇ କୋଭିଡ଼ ଟାଇମ୍ରେ ମୋର ଭୌଗୋଳିକ ଜ୍ଞାନ ବି ବହୁତ ବଢ଼ିଯାଇଛି, କେଉଁଠୁ କେତେ କିଲୋମିଟର, କେଉଁ ଜାଗା କେତେ ବାଟ, କେମିତି କେଉଁଠି କାହାକୁ କହିଲେ ଲୋକାଲ ଭଲେଣ୍ଟିୟର କିଏ ସାହାଯ୍ୟ କରିପାରିବେ। ଇଭେନ୍ ବହୁତ ଜାଗାରେ ଆମର ଓଡ଼ିଆ ଲୋକମାନେ ଯେଉଁମାନେ ବିଭିନ୍ନ ଜାଗାରେ ଅଛନ୍ତି ସେମାନେ ବି ମାନେ ଆକ୍ଟିଭଲି ମୋତେ ହେଲ୍ପ କରିବା ପାଇଁ ଆଗକୁ ଆସୁଛନ୍ତି। ଆଉ ବହୁତ ଗଭର୍ଣ୍ଣମେଣ୍ଟର ରିଲେଟେଡ଼ ଲୋକ ଯେଉଁମାନେ ଓଡ଼ିଶାର ଲୋକ କିନ୍ତୁ ବାହାରେ କେଉଁଠି ମାନେ ସେଟେଲ୍ ହୋଇକି ଅଛନ୍ତି ସେମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତ ପ୍ରତ୍ୟେକ ଜାଗାରେ ସେଇ ଯେଉଁ ସାହାଯ୍ୟ ଅଛି ପ୍ରତ୍ୟେକ ଜାଗାରେ ଭଲ ଲୋକ ଅଛନ୍ତି ବୋଲି ମୁଁ ସାହାଯ୍ୟ କରିପାରୁଛି। ସଭ୍ୟ ଭାଇ ଆଉ ଗୋଟେ କଥା ମଧ୍ୟ କହିବେ, ଆପଣ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ କରୁଛନ୍ତି ଯେତେ ପ୍ରଶଂସା କଲେ ବି କମ୍ ହେବ, ତେବେ କ'ଣ କହୁଛନ୍ତି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି? ଆପଣ ଜାଣିଛନ୍ତି ବର୍ତ୍ତମାନ ମହାମାରୀ କରୋନାର ସମୟ, ଲୋକମାନେ ଘରୁ ବାହାରିବାକୁ ଏକ ପ୍ରକାର ଡରୁଛନ୍ତି, ତେବେ ଆପଣଙ୍କୁ କେବେ ଏମିତି ମନକୁ ଆସିଛି କି ମାନେ ଏମିତି କରୋନା ଭୟ ଆସିଛି କିମ୍ବା କୌଣସି ଇଏରେ ମାନେ ଡରିଛନ୍ତି କି? ମୁଁ ଗୋଟେ କଥା ବହୁତ କ୍ଲିଅରଲି ଏଇ ଜିନିଷଟା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନଟା ଆପଣ ପଚାରିଲେ। ଭୟ ଭୟ ମଣିଷର ଗୋଟେ ପ୍ରକୃତି ଆଉ ଭୟ ମଧ୍ୟ ନିହାତି ଦରକାର, କାହିଁକି ନା ଭୟ ନଥିଲେ ଆମେ ସଚେତନ ହେବାନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ ମାସ୍କ ପିନ୍ଧିଛି, ଫେସ୍ ସିଲ୍ ପିନ୍ଧିଛି, ମୋ ପାଖରେ ସାନିଟାଇଜର ଅଛି, ତ ସେଇଟା ଏଇଥିପାଇଁ କାହିଁକିନା ମୋ ମନରେ ଭୟ ଅଛି। କିନ୍ତୁ ଯଦି ଭୟଟା ଆତଙ୍କ ହୋଇଯାଏ ସେତେବେଳେ ବହୁତ କିଛି ସମସ୍ୟା ସୃଷ୍ଟି ହେବ। ବର୍ତ୍ତମାନ ମୋର ଯଦି ଗୋଟେ ଜରୁରୀ କାମ ଅଛି, ମୁଁ ଯଦି ସେ କାମକୁ ନ କଲେ ନ ଚଳେ, ମୁଁ ବାହାରକୁ ଯିବାକୁ ପଡ଼ିବ, ତାହେଲେ ମୁଁ ଏଇ ପ୍ରିକସନ୍ ନେଇକି ବାହାରକୁ ଯିବି। କିନ୍ତୁ ଯଦି ମୋ ମନରେ ଆତଙ୍କ ଥିବ ତାହେଲେ ମୁଁ ଘରୁ ବାହାରକୁ ବାହାରି ପାରିବିନି। ମୋ ଜରୁରୀ କାମ ଥାଉ ପଛେ ମୋ ଦେହ ଖରାପ ହୋଇଯାଉ, ମୁଁ ଯଦି କୋଭିଡ଼୍ର ଯେଉଁ ଗୋଟେ ସିମ୍ପଟମ୍ ଆସିବ, ଭୟଟା ଯଦି ଆତଙ୍କ ହୋଇଯିବ ତାହେଲେ ଗୋଟେ ଲୋକ ଟେଷ୍ଟ କରିବା ପାଇଁ ଡରିବ। ଆଉ ସେଇ ଆତଙ୍କ ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଲୋକଙ୍କୁ ଘୃଣା କରାଯାଉଛି, ଲୋକଙ୍କୁ ବାସନ୍ଦ କରାଯାଉଛି, ଯେଉଁ କୋଭିଡ଼୍ ପଜିଟିଭ୍ ପେସେଣ୍ଟସ୍ ଅଛନ୍ତି ତାଙ୍କ ପ୍ରତି ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି। ତ ଏଇ ଜିନିଷ ହେବନି ଯେଉଁ ପର୍ଯ୍ୟନ୍ତ ଆମେ ଆମର ଯେଉଁ ନଲେଜ୍, ଯେଉଁ ଯେଉଁ ପ୍ରକୃତ ତଥ୍ୟ ଯାହା ସରକାରଙ୍କ ତରଫରୁ ହେଉ କିମ୍ବା WHO ତରଫରୁ ହେଉ, ଗୋଟେ ଗୋଟେ ରିଲାଏବୁଲ୍ ସୋର୍ସରୁ ଯେଉଁ ଯେଉଁ ଇନଫର୍ମେସନ୍ ଆସୁଛି ତାକୁ ଯଦି ଆମେ ଶୁଣିବା, ଅଯଥା କଥାକୁ ଶୁଣିକି ଭୟଭୀତ ନ ହେବା, ତାହେଲେ ଆମେ ଭୟ ଆଉ ଆତଙ୍କ ଭିତରେ ଯେଉଁ ତଫାତ୍ ଅଛି ସେଇଟାକୁ ରଖିପାରିବା। ଆଉ ନିଶ୍ଚିତ ଭାବେ ସଚେତନ ରହିବା, କିନ୍ତୁ ଅଯଥା ଡରିକିରି କିଛି ଭୁଲ ପଦକ୍ଷେପ ନେବାନି। ଆପଣ ତ ଭାଇ ବର୍ତ୍ତମାନ ନିଃସ୍ୱାର୍ଥପର ସେବା ଜାରି ରଖିଛନ୍ତି, ବର୍ତ୍ତମାନ ଆଗକୁ ଏହି ସେବା କେମିତି କ'ଣ ଜାରି ରଖିବେ ବୋଲି ଭାବୁଛନ୍ତି? ନିହାତି ଭାବରେ ଯେହେତୁ ଏଇଟା ଗୋଟେ ଏମିତି ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହୋଇଛି ଯେଉଁଟାକି ମୁଁ କେବେ ମୋ ଜୀବନରେ କଳ୍ପନା କରିନଥିଲି, ଭାବିନଥିଲି। ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ କେସ୍ ସଲ୍ଭ ହୋଇପାରୁଛି, ଲୋକଙ୍କର ଭରସା ବିଶ୍ୱାସ ବଢ଼ୁଛି, ତ ମୁଁ ବି ସମସ୍ତଙ୍କୁ ସେଇଭଳିଆ ସାହାଯ୍ୟ କରିବା ପାଇଁ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବି। ବହୁତ ବହୁତ ଧନ୍ୟବାଦ ସଭ୍ୟ ଭାଇ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଆମ ସହିତ ଥିଲେ ଓଡ଼ିଆ ସିନେ ଜଗତର ହିରୋ ସବ୍ୟସାଚୀ ମିଶ୍ର, ଯିଏକି ବର୍ତ୍ତମାନ ମହାମାରୀ କରୋନା ସମୟରେ ବହୁତ ଲୋକ ଯେଉଁମାନେ ଫସିଯାଇଥିଲେ ସେମାନଙ୍କୁ ଆଣି ଓଡ଼ିଶାରେ ପହଞ୍ଚାଇଛନ୍ତି ଏବଂ ସେମାନଙ୍କ ଘରେ ପହଞ୍ଚାଇଛନ୍ତି। ତା ସହିତ ଏଇ ଯେଉଁ କାର୍ଯ୍ୟଟି, ଯେଉଁ ମହତ୍ କାର୍ଯ୍ୟ ସେ କରୁଛନ୍ତି, ତେବେ ଆଗାମୀ ଦିନରେ ଏହି କାର୍ଯ୍ୟ ମଧ୍ୟ ଜାରି ରଖିବ ବୋଲି ଏକ ପ୍ରକାର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।